କିରା ରାକ୍ଷୀ ବାନ୍ଧୁଛୁ କି? ବନ୍ଦେଇ ଦେଇକି ଦେ ପିଠା ଦେଇଥିବେ ସବୁ ଆଉ ଇଏ ତା ମାଆକୁ ପୁଛଣା ଦେ ଯାଇଯା ଓ ସିନ୍ଦୁର ଟିକେ ଟିକେ ନଗେଇ ଦେ ଏଇ ବାଛୁରୀ ଦେଲି କିଛି ନାହିଁ ରେ ଆସ ଖାଇବ ଆମେ ଯାଇଯା ତାକୁ ଖୋଇଦେଲୁ ଆକୁ ଖୋଇଲୁ ରେ ଦେ ଆକୁ ଏଇଟାକୁ ଏଟା ସେଟା ନାହିଁ ଏଇଟାକୁ ଦେ ଚାଉଳ ଟିକେ ହଁ ଚାଉଳ ଟିକେ ଦେ ସିନ୍ଦୁର ଟିକାରେ ଦେଇବି ପିଠାରା ସମସ୍ତଙ୍କୁ ଖଣ୍ଡ ଖଣ୍ଡ ଖୋଇଦବ ସବୁ ଦେଲୁ ବାକି ଡାକୁରି ଆ ହେଇୟାକୁ ତାକୁ ଟିକେ ଦିଅ ତାକୁ ହେରାକୁ ଟିକେ ଦିଅ ଏଇ ନାଲି ବାଛୁଟା ଏଇଟା ତ ମୁକ୍ତି ଦଉଛି ତୁଇ ଗାଧେଇନୁ ତ ଏଥିପାଇଁ କରିଦେଇଦେବୁ ତାକୁ କିଆଁ ଦେଲୁ ହଁ ନାଇଁ ମଗେଇଦେଲେ ଟିକେ ସବୁ ବାପୁ ନଗେଇ ଦେ ଟିକେ ବଡ଼ ବାପୁ ତା ମାର ସେ ପୁଅ ଯେ ହେଇଟା ପୁଅଟା ନା ଆଉ ସବୁ ପୁଇ ଦେଇଦେ ଟିକେ ଟିକେ ସବୁ ସିନ୍ଦୁର କୋଉଟା ପୋହା କିଏ କୋଉଟା ଦୁଆ ଜାଣିଥିବ ଜାଣି ହଉନି କିନ୍ତୁ ଏଇ ଦାମଟା ଦୁଆ ହଉଛି ଜାଣିନୁ ଯୋଉଗୁଡ଼ା ହେଲେ କି ସବୁ ତ ପୋହା ହେଲେ ଦୁଆ ହେଲେ କୋବି ସବୁ ତ ଖୋଇଦେଲେ ଗଲା